Hello everyone, welcome back to Saroj Tech. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ଜାଣିବା କି ଯେ ନୂଆ ଓଡ଼ିଶା ସ୍କଲାରସିପ୍ର ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍ରେ ଯେଉଁମାନଙ୍କର ରିଭର୍ଟ ହୋଇଥିଲା, ସେମାନଙ୍କର ନୂଆ ସ୍କଲାରସିପ୍ ମିଳିବ କି ନାହିଁ, ଯଦି ମିଳିବ କେବେ ମିଳିବ, ତ ତାରି ବିଷୟରେ ଆଜିର ଭିଡ଼ିଓରେ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କୁ ଏକ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ମଧ୍ୟ ଏଭଳି ଅପଡ଼େଟ୍ ଗୁଡ଼ିକୁ ପାଇପାରିବେ। ତ ଚାଲନ୍ତୁ ଜାଣିବା। ତ ବହୁତ ସାରା ପିଲାମାନଙ୍କର ଦେଖିପାରୁଥିବେ କି ଯେ ଏଇଭଳି ଭାବରେ ଷ୍ଟାଟସ୍ଟି ହୋଇଥାଏ, ଯାହାକି କି ଫେଲ୍ଡ ହୋଇଥାଏ। ତ ଦେଖିପାରୁଥିବେ, ଫାଷ୍ଟ ପିଲାମାନଙ୍କର ରେକମେଣ୍ଡ ବାଇ ଇନଷ୍ଟିଚ୍ୟୁଟ୍ ଲେଖୁଛି, ତାପରେ provisional approve by department user ଏବଂ ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ କରିକି ଚାରିଥର କି ପାଞ୍ଚ ଥର ଏଇଭଳି ଆପ୍ରୁଭ୍ ବାଇ ଡିପାର୍ଟମେଣ୍ଟ ୟୁଜର୍ ହେଉଛି। ଶେଷରେ ପେମେଣ୍ଟ ପ୍ରୋସିଡ଼ ଲେଖୁଛି। ତ ପେମେଣ୍ଟ ପ୍ରୋସିଡ଼ ଲେଖିବା ମାନେ ଆପଣଙ୍କର ନୂଆ ସ୍କଲାରସିପ୍ଟି ମିଳିଯିବ, ଯାହାକି ଫାଷ୍ଟ ଫେଜ୍ରେ କିମ୍ବା ସେକେଣ୍ଡ ଫେଜ୍ରେ। ତ ବହୁତ ସାରା ପିଲାଙ୍କର ପେମେଣ୍ଟ ପ୍ରୋସିଡ଼ ପରେ ପରେ ବି ଦେଖିପାରୁଥିବେ, ଏଠି ପେମେଣ୍ଟ ଫେଲ୍ ଲେଖିଛି, ଯାହାକି 2 ମାର୍ଚ୍ଚରେ ଗୋଟେ ପିଲାଟିର। ତ 2 ମାର୍ଚ୍ଚରେ ଯେଉଁ ପିଲାଟିର ପେମେଣ୍ଟ ଫେଲ୍ ଲାଗିଛି, ତ ସେ ପୁଣି ଥରେ କି ଯେ ଆପ୍ଲାଏ କରିବା ପାଇଁ, ରିଆପ୍ଲାଏ କରିବା ପାଇଁ ଦେଇଥିଲା, ଯାହାକି ପେଣ୍ଡିଂ ଡିପାର୍ଟମେଣ୍ଟ ଡିସବର୍ସମେଣ୍ଟ, ଯାହାକି ସବୁ ଠିକ୍ଠାକ୍ କଲା ପରେ ଡିସବର୍ସମେଣ୍ଟରେ ଆପଣଙ୍କର ଯାହାକି ଟଙ୍କା ଆସିବାର ଥିଲା। ତ ପୁଣି ଦେଖନ୍ତୁ, revert to institute payment failure। ତ ବହୁତ ସାରା ପିଲାମାନେ ଏଇଭଳିଆ ପ୍ରୋବ୍ଲେମ୍ ହେଉଛି, ଯାହାକି ଏସବୁ ବହୁତ ସାରା ପିଲାଙ୍କର କେବଳ କଲେଜରେ ହିଁ ଭୁଲ ହେଇଥାଏ। ବାକି ତକ ପିଲାମାନେ ସବୁ ଠିକ୍ଠାକ୍ ଦେଉଛନ୍ତି, କିନ୍ତୁ କଲେଜରେ ବହୁତ ସାରା ପିଲାମାନେ ଭୁଲ ଦେଉଛନ୍ତି। ତ ଏଇଠି ଲାଷ୍ଟକୁ ଆପ୍ଲିକେସନ୍ ଷ୍ଟାଟସ୍ରେ ପେମେଣ୍ଟ ଫେଲ୍ଡ ଅଛି, ଯାହାକି ତ ସେମାନେ କ'ଣ କରିବେ ନା, ଏବେ ତ ବହୁତ ସାରା ପିଲାମାନଙ୍କର କମିଯାଇଛି, ମାନେ ବହୁତ ସାରା କମ୍ ପିଲା ଏବେ ଆବେଦନ କରୁଛନ୍ତି। ସେମାନେ ଯାଇ ଦେଖିବେ, ଯେତେବେଳେ ଆପ୍ଲାଏ କରୁଛନ୍ତି ସବୁ ଠିକ୍ଠାକ୍ ଦେଉଛନ୍ତି କି ନାହିଁ। ଆପଣ ଯାଇକି ରିକ୍ୱେଷ୍ଟ କରିକି ସାମ୍ସ ଡିପାର୍ଟମେଣ୍ଟରେ ମଧ୍ୟ ଆପ୍ଲାଏ କଲା ଟାଇମ୍ରେ ଦେଖିପାରିବେ। ଏଇଭଳି ବହୁତ ସାରା ପିଲା ମାନେ କଲେଜରେ ଯାଇ କରୁଛନ୍ତି। ତ ନେକ୍ସଟ କଥା ହେଲା, ଆପଣଙ୍କର ଟଙ୍କା କେବେ ମିଳିବ ନୂଆର ଫାଷ୍ଟ ଫେଜ୍ କିମ୍ବା ସେକେଣ୍ଡ ଫେଜ୍? ତ ସେକେଣ୍ଡ ଫେଜ୍ରେ ଆପଣମାନେ ଜାଣିଥିବେ କି ଯେ ଆସନ୍ତାକାଲି 2-3 ଦିନ ହେବ ଆପଣଙ୍କର ଆପ୍ଲାଏ ସରିଛି। ତ ଆପଣଙ୍କର ପ୍ରଥମେ ଇନଷ୍ଟିଚ୍ୟୁଟ୍ ଭେରିଫିକେସନ୍ କରିବ, ଭେରିଫିକେସନ୍ କଲା ପରେ ଡିଷ୍ଟ୍ରିକ୍ଟ ଅଥରିଟି ଭେରିଫିକେସନ୍ କରିବ ଏବଂ ତାପରେ ଯାଇ ସାଙ୍କସନ୍ କଲା ବେଳକୁ ଆପଣଙ୍କର ମାର୍ଚ୍ଚ ମାସ ଏଣ୍ଡ ବେଳକୁ ଆପଣଙ୍କର ହୋଇଯାଇଥିବ। ତ ଯେଉଁମାନଙ୍କର ଏବେ ପ୍ରଥମ ଫେଜ୍ରେ ବି ଆସିନି, ସେମାନଙ୍କର କେବେ ମିଳିବ? ଯେଉଁମାନଙ୍କର ପ୍ରାୟ ପିଲାମାନଙ୍କର ପେମେଣ୍ଟ ପ୍ରୋସିଡ଼ ଲେଖୁଛି କିମ୍ବା ପେମେଣ୍ଟ ଡିସବର୍ସମେଣ୍ଟ ଲେଖୁଛି, ସେମାନଙ୍କର ଫାଷ୍ଟ ଫେଜ୍ ପିଲାଙ୍କର, ସେମାନଙ୍କର ଏଯାଏ ଆସିନି। ତ ସେମାନଙ୍କର କହିଦେଉଛି ଯେ ସେମାନଙ୍କର ଏକାଥରକେ ଯେଉଁମାନଙ୍କର ବହୁତ ଦିନ ହେଲା ପେମେଣ୍ଟ ପ୍ରୋସିଡ଼ ଲେଖିଛି କିମ୍ବା ଡିସବର୍ସମେଣ୍ଟ ଲେଖିଛି, ସେମାନଙ୍କର ଏକା ସାଙ୍ଗରେ ଆସିବ କି ଯେ ସେକେଣ୍ଡ ଫେଜ୍ରେ ଯେଉଁ ପିଲାମାନଙ୍କର ଏବେ କରିଥିଲେ, ତ ସେମାନଙ୍କ ସହିତ ସାଙ୍ଗରେ ଆସିବ। ତ ସେମାନଙ୍କର କୌଣସି ପ୍ରୋବ୍ଲେମ୍ ନାହିଁ। ଯେଉଁମାନଙ୍କର ପେମେଣ୍ଟ ଫେଲ୍ଡ କିମ୍ବା ରିଭର୍ଟ ମରାଯାଇଛି, ସେଇମାନଙ୍କର ତ ପୁଣି ଥରେ ରିକରେକ୍ସନ୍ କରିବା ପାଇଁ ଅପସନ୍ ଆସିବାର ସମ୍ଭାବନା ବହୁତ ଅଛି, କାହିଁକିନା ବହୁତ ସାରା ପିଲାମାନେ ପାଇନାହାନ୍ତି। ତ ଆସିଲେ ସେମାନେ ମଧ୍ୟ କରିପାରିବେ, ଯେଉଁମାନେ ଫାଷ୍ଟ ଫେଜ୍ ସେକେଣ୍ଡ ଫେଜ୍ ପିଲାମାନଙ୍କର, ଯେଉଁମାନେ ସେକେଣ୍ଡ ଫେଜ୍ରେ ଥରେ ଯେଉଁମାନଙ୍କର ପେମେଣ୍ଟ ଫେଲ୍ ହେବ, ସେମାନେ ଫାଷ୍ଟ ଫେଜ୍ର ପିଲାମାନେ ବି ସେକେଣ୍ଡ ଫେଜ୍ର ପିଲାମାନେ ସେମାନେ ଏକାଥରେ କରିବେ। ତ ଇଏ ଥିଲା ଆଜିର ଭିଡ଼ିଓର ଅପଡ଼େଟ୍। ତ ଯଦି ଆପଣମାନଙ୍କ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଷ୍ଟାଟସ୍ କ'ଣ କ'ଣ ଶୋ କରୁଛି, ପେମେଣ୍ଟ କ'ଣ ପାଇଁ ଆସୁନାହିଁ, ତା ବିଷୟରେ ଜାଣିବା ପାଇଁ ଆପଣମାନେ ଡାଇରେକ୍ଟ କମେଣ୍ଟ କରନ୍ତୁ। ତ thanks for watching this video. Jay Jagannath.